Maybach music. Can anybody out there hear me? Hear me? 'Cause I just wanna say. ଏବେ ଆମର ପଖାଳ ଭାତ ରେଡି କରିବା କାରଣ ଖରା ଦିନିଆ ବହୁତ ପଖାଳ ମଜା ପୁରା ଅଲଗା। ପଖାଳ ସାଙ୍ଗୁ ପଖାଳ କଣ ପକେଇବା ଦେଖିବା ମାନେ ଯେତେ ବାହାରେ ବୁଲିକି ଆସିବ ପଖାଳଟା ଖାଇଦବ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ। ଖରାଦିନେ ଦି ମୁଠା ପଖାଳ ତୋରାଣି ଓ ସିଏ ଶାନ୍ଦାର ପୁରା ପୁଣି ଦହି ପଖାଳ ଝିଅ ଆଗେ ନେ ଆମର ଇଏ ହଉଛି ପୋଦିନା ଧନିଆ ପତ୍ର ଲେମ୍ବୁ କଞ୍ଚାଲଙ୍କା ଇଏ ଆମ୍ବ କଷିଆ ଅଦା ଇଏ କିଛି ଲେମ୍ବୁ ପତ୍ର ଇଏ ଆମର ଦହି ନେ ପୋଦିନା ପତ୍ର ଧନିଆ ପତ୍ର ଆମ୍ବ କଷିଆ ଅଦା ବକନା ପକା ଫାଳେ ହଁ କଞ୍ଚା ଲଙ୍କା ଆଉ ନା ଏଇଟା ଖାଲି ଛିଡ଼େଇ ପକେଇବ ଭଲ ବାସିବ। ଓହୋ ହୋ ମାଲୋ ଏଇ ଯୋଉ ଦେଖୁଛ ନା ତୋରାଣିଟା ଯୋଉ ଧଳାକୁ ପିଇବ ଯୋଉ ଶାନ୍ତି ଲାଗିବ। ବାସ୍ନା ନାହିଁ ବାସ୍ନା ହଉଛି ଜୋରେ। ଇଏ ଆମର ହବ ଚଟଣି ହବ ପୋଦିନା ଆଉ ଧନିଆ ପତ୍ର ଚଟଣି ଲେବୁ ବାବା ସରୁ ସରୁ କରି ପକେଇଦେ ଆଗେ ଗୋଟେ ଚିପୁଡ଼ି ଦବୁ ତାକୁ ଟିକେ ଭାଙ୍ଗିଦେ ଛିଡ଼ିଲା ଭଳିଆ ହାଲକା ଦଳିଲା ଭଳିଆ ଟିକେ ଛିଡ଼ି ଥାଉ ଏତିକି ଥାଉ। ଲେମ୍ବୁଟା ସେଇ ହେମଦସ୍ତାରେ ଚାପିଦେ ଲେମ୍ବୁଟା ଟିକେ ରସଟା ଟିକେ ବାହାର କରିଦେ ଟିକେ ବାହାର କଲା ବେଳେ ତାପରେ ଆମ ସ୍ପେଶାଲ ଦହି ପକା ଇଏ ଆମର ମେନ୍ ଜିନିଷଟା ପଇଲା ଆମର ଆମର ମିଷ୍ଟର ଦୋଳ ଗୋବିନ୍ଦ ରଣା ସେ ଅଲରେଡି ଖାଇସାରିଲେ। ଲୁଣ ପକେଇବୁ ନା ଆମର ହେଇଛି ତାକୁ ମେନ୍ ପକେଇଦବା ଟିକେ ଆମେ ଛୁଙ୍କ ଟିକେ ମାରିଦବା। ढाल देगी उधर लून ढाल दे हेदे ना कि नहीं जी
ଦହି ପଖାଳ ଏବେ ରେଡି ହେଇଛି। ଛତୁ ଭଜା, ଝୁଡଙ୍ଗ ଭଜା, ବୋଇତାଳୁ ଫୁଲ ବରା, କଠା ଆଉ ସୋଲା ଯାଇ ଭଜା, ମାନେ ମିକ୍ସଚର ଗୋଟେ, କଲରା ଆଳୁ ବଢି ଛେଚା ହେଇଛି, ଲେମ୍ବୁ, ଇଏ ହଉଛି ପୁଦିନା ଆଉ ଧନିଆ ପତ୍ର ଚଟଣି ଆଉ ଶାଗ ଭଜା। ଖରା ଦିନେ ସବୁଦିନେ ପଖାଳ ଦିବସ। ଏନ୍ଜୟ।